ସମସ୍ତେ ଭାବନ୍ତି କଣ୍ଟେଣ୍ଟ କ୍ରିଏଟର ମାନେ ବାସ୍ କ୍ୟାମେରା ଅନ୍ କରି ଭିଡ଼ିଓ ବନାନ୍ତି, କିନ୍ତୁ ମୁଁ କ'ଣ ପାଇଁ ଷ୍ଟାର୍ଟ କରିଥିଲି ସେ କଥା ଆଜି କହୁଛି। ଆଜି ମୋ ପାଖେ ସେମିତି କିଛି ସ୍ପେଶିଆଲ କଣ୍ଟେଣ୍ଟ ନଥିଲା, କିନ୍ତୁ ମୁଁ ଭାବିଲି ଯେ ଆଜି ତମମାନଙ୍କୁ ମୋ ମନର କଥା କହିବି। ମୁଁ କଣ୍ଟେଣ୍ଟ କ୍ରିଏସନ୍ କ'ଣ ପାଇଁ ଷ୍ଟାର୍ଟ କରିଥିଲି। ସତ କହିବାକୁ ଗଲେ ଫାଷ୍ଟରେ ମୁଁ ଟାଇମ୍ ପାସ୍ ପାଇଁ ଭିଡ଼ିଓ ବନାଉଥିଲି। ମୁଁ ସାଇକେଲରେ ବୁଲିବା, ସାଙ୍ଗମାନଙ୍କ ସହ ମଜାମସ୍ତି କରିବା, ଛୋଟ ଛୋଟ ଡେଲି ଲାଇଫ୍ ମୁଭମେଣ୍ଟ ରେକର୍ଡ କରୁଥିଲି। କିନ୍ତୁ ଧୀରେ ଧୀରେ ମୁଁ ଦେଖିଲି ଯେ ମୋ ଭିଡ଼ିଓ ଦେଖି ଲୋକ ହସୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ତାପରେ ମୋତେ ଲାଗିଲା ଯେ ମୁଁ ଯଦି ମୋ ନର୍ମାଲ ଲାଇଫକୁ ଡେଲି କ୍ୟାମେରାରେ ସେୟାର କରେ, କ୍ୟାପଚର କରେ, ତାହେଲେ ସେଟା ଗୋଟେ ମେମୋରି ହେଇ ରହିବ। ଆଉ ହଁ, ମୋ ଭିଡ଼ିଓରେ କେବେ ଅଧିକ ଭ୍ୟୁଜ୍ ହେଉଛି ତ କେବେ କମ୍ ଭ୍ୟୁଜ୍ ହେଉଛି, କିନ୍ତୁ ମୁଁ ହାର ମାନିନି। ଆଉ ଗୋଟେ କଥା, ଯେତେବେଳେ ମୋର ଭିଡ଼ିଓରେ ଗୋଟେ ଭ୍ୟୁ ବି ଆସିଥିଲା ସେତେବେଳେ ମୋତେ ବହୁତ ଖୁସି ଲାଗୁଥିଲା, କାରଣ ସେଇଟା ମୋର ମେହନତର ଫାଷ୍ଟ ସପୋର୍ଟ ଥିଲା। ଆଉ ଆଜି ବି ମୁଁ ଶିଖୁଛି, ଗ୍ରୋ କରୁଛି, ଆଉ ତମମାନଙ୍କ ସପୋର୍ଟ ପାଇଁ ହିଁ ଭିଡ଼ିଓ ବନେଇବାର ମୋଟିଭେସନ୍ ବି ମିଳୁଛି। ତ ଏତିକି ଥିଲା ମୋର କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିବାର ଷ୍ଟୋରି। ଯଦି ତମେ ମୋ ଜର୍ଣ୍ଣିରେ ଅଛ ତାହେଲେ କମେଣ୍ଟରେ ଗୋଟେ ରେଡ୍ ହାର୍ଟ ଦେଇଦେବ। ରହିଲି, ଜୟ ଜଗନ୍ନାଥ।